ତମେ ଯୀଶୁକୁ ସାଥିରେ କୃଷ୍ଣଙ୍କୁ ତୁଳନା କରନି। ଯୀଶୁ ଯୀଶୁ, ଆମେ ସମ୍ମାନ ଅଛି। ଏଗୁଡ଼ାକ ଘୋର ଅନ୍ୟାୟ। ଇସ୍କନ ଭାଇ, ବି କେୟାରଫୁଲ୍, ଭବିଷ୍ୟତରେ ଯେମିତି ଏଇଟା ନ ହୁଏ। ନା ନା, ଏଗୁଡ଼ା କରିବା ଉଚିତ ନୁହଁ। ଇସ୍କନ ବାଲା ଏଗୁଡ଼ା ଡକାୟତଗିରି କରୁଛନ୍ତି। କୃଷ୍ଣ କୃଷ୍ଣ ଗୋଟିଏ କଥା ହେଇଛି, ଯୀଶୁ ରାତିରେ ଜନ୍ମ ହେଇଥିଲେ, କୃଷ୍ଣ ରାତିରେ ଜନ୍ମ ହେଇଥିଲେ। ସେ ଘୋଡ଼ ଘୋଡ଼ ବର୍ଷାରେ ଜନ୍ମ ହେଇଥିଲେ, ଏ ଅନ୍ଧାରରେ ଜନ୍ମ ହେଇଥିଲେ। ଇଏ ଗୋରୁଶାଳାରେ ଜନ୍ମ ହେଇଥିଲେ, ସେ ଜେଲ୍ ଭିତରେ ଜନ୍ମ ହେଇଥିଲେ। ଡିଫରେନ୍ସ this. କିନ୍ତୁ ତମେ ଯୀଶୁକୁ ସାଥିରେ କୃଷ୍ଣଙ୍କୁ ତୁଳନା କରନି। ଯୀଶୁ ଯୀଶୁ, ଆମେ ସମ୍ମାନ ଅଛି। ଶାନ୍ତି, ମୈତ୍ରୀ, ଭାତୃଭାବ ପାଇଁ ଯୀଶୁଙ୍କ ଜନ୍ମ। କୃଷ୍ଣ ଅନ୍ୟାୟ ବିରୁଦ୍ଧରେ, ରାକ୍ଷସଙ୍କ ବିରୁଦ୍ଧରେ, ଯାହାକୁ କଂସ ବିରୁଦ୍ଧରେ ଜନ୍ମ। ତେଣୁ ତାଙ୍କୁ ଆକୁ ତୁଳନା କରନି। କୃଷ୍ଣ କୃଷ୍ଣ, ଯୀଶୁ ଯୀଶୁ। ଏବଂ ଯୀଶୁଙ୍କ ରୂପରେ କୃଷ୍ଣଙ୍କୁ କାଢ଼ନି, କୃଷ୍ଣ ରୂପରେ ଯୀଶୁକୁ କାଢ଼ନି। ଏଗୁଡ଼ାକ ଘୋର ଅନ୍ୟାୟ। ଇସ୍କନ ଭାଇ, ବି କେୟାରଫୁଲ୍, ଭବିଷ୍ୟତରେ ଯେମିତି ଏଇଟା ନ ହୁଏ। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ନିରଞ୍ଜନ ପଟ୍ଟନାୟକ ରାଜ୍ୟପାଳ ହେବେ। ହେଇଗଲେ ଭଲ। ସେ ଜେନ୍ୟୁନ୍ ଲୋକ, ଜ୍ଞାନୀ ଲୋକ, ମାନି ଲୋକ, ଧନୀ ଲୋକ, ବଢ଼ିଆ ହନ୍ତା। ଖୁବ୍ ଜ୍ଞାନୀ ଲୋକ ସେ, ଭାରି ମାନି ଲୋକ ସେ, ପୁରା ଧନ ବି ଭର୍ତ୍ତି ହେଇକି ଅଛି। ଯଦି ହେବେ, ଓଡ଼ିଶାର ଗୋଟେ ଗର୍ବ। ନିରଞ୍ଜନ ପଟ୍ଟନାୟକ ଭାରି ଭଲ ଲୋକ, ହେଲେ ମୁଁ ଅଭିନନ୍ଦନ ଜଣେଇବି। ନା, ଉଠିଲାନି। ଆଦାନୀ ବସିଛି, ମୋଦି ଗଲା, ପାଣ୍ଡିଆନ ବସିଛି। ମୋଦି ଗଲା, 140 କୋଟି ଲୋକଙ୍କର ରିପ୍ରେଜେଣ୍ଟେଟିଭ୍, ଭାରତର ପ୍ରଧାନମନ୍ତ୍ରୀ, ପୃଥିବୀରେ ସେକେଣ୍ଡ ଜନବହୁଳ ଦେଶ ଚାଇନା ପରେ ଓଡ଼ିଶା ଭାରତ, ସେ ପ୍ରଧାନମନ୍ତ୍ରୀ ଠିଆ ହେଲା, ଠିଆ ହେଲାନି ଆଦାନୀ। କାରଣ ମୋଦିଟାକୁ ପକେଟରେ ପକେଇ ଦେଇଛି ପଇସା ଦେଇ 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 ଦେଇ। ଏଇଟା ଗୋଟେ ଛେଚେରାଟା, ଛି। ଚେୟାରଟା କଳଙ୍କିତ କରୁଛୁ, ପଇସା ଆଦାୟ କରିବାକୁ ପଇସା ଚାନ୍ଦା ତୋର ନେଉଛୁ ବୋଲି। ଲଜ୍ଜା, ଘୋର ଲଜ୍ଜା।